Once convicted, there is these people can sort of improve his alibi also. Then you have also, you have an answer also here. That you can take somebody. Do you know? ଆମର ଏଠି କରୋନାରେ ଯେତେ ଭର୍ଚୁଆଲ ସବୁ ସେମିନାର କିମ୍ବା ମିଟିଂ ହେଉଥିଲା କିନ୍ତୁ ଅଫ୍ଲାଇନ୍ କରିବାକୁ ପିଲାମାନେ ସୁଯୋଗ ପାଇନଥିଲେ। ଦୁଇ ବର୍ଷ ପରେ ପିଲାମାନେ ଗୋଟେ ସୁଯୋଗ ପାଇଲେ ଯେ ନ୍ୟାସନାଲ୍ ମୁଟ୍ କୋର୍ଟ କମ୍ପିଟିସନ୍ କରିବା ପାଇଁକା, ଆଉ ବହୁତ ବାହାରୁ ବି ପାର୍ଟିସିପେଣ୍ଟ ଆସିଥିଲେ, ଟୋଟାଲ 10ଟା ପାର୍ଟିସିପେଣ୍ଟ ଆସିଥିଲେ। ଆଉ ଆଜିର ରେଜଲ୍ଟରେ କିଟ୍ ଲ ସ୍କୁଲ ମାନେ ଫାଷ୍ଟ ପ୍ରାଇଜ୍ ୱିନର ନେଲେ, ଆଉ ରନର୍ ଅପ୍ ତାମିଲନାଡ଼ୁରୁ ଯେଉଁ ଆସିଥିଲେ ସେମାନେ ନେଇକି ଗଲେ, ଆଉ ସମସ୍ତେ କାର୍ଯ୍ୟକ୍ରମରେ ଆସିଥିଲେ। ଆଉ ଏହି ବର୍ଷ ଯେହେତୁ ଆମ ଲ କଲେଜରୁ, ୟୁନିଭର୍ସିଟି ଲ କଲେଜରୁ 22ଟା ପିଲା ପାଇଛନ୍ତି ଓଜେସ୍, ସେମାନଙ୍କୁ ମଧ୍ୟ ଏହି ପ୍ରୋଗ୍ରାମରେ ଆମେ ସେମାନଙ୍କୁ ମଧ୍ୟ ଫେଲିସିଟ୍ କଲୁ। ତେଣୁ ସେମାନେ ବି ଆର୍ ଷଡ଼ଙ୍ଗୀ ସେମାନଙ୍କୁ ଫେଲିସିଟ୍ କଲେ, ଆଉ ଦ୍ୟାଟ୍ ଇଜ୍ ଜଷ୍ଟିସ୍ ବି ଆର୍ ଷଡ଼ଙ୍ଗୀ ମଧ୍ୟ ବହୁତ ଖୁସି ହେଲେ ଯେ ୟୁନିଭର୍ସିଟି ଲ କଲେଜ ଯେଉଁ ଟ୍ରେଣ୍ଡଟା ରଖିଛି ଯେ ସବୁ ବର୍ଷ କିଛି ନା କିଛି 12-13ରୁ ପିଲା ଓଜେଏସ୍ ପାଉଛନ୍ତି, ଆଉ ସେଇଥିପାଇଁକା ସିଏ ବି ବହୁତ ଖୁସି ହେଲେ। ଏଟ୍ ଦ ସେମ୍ ଟାଇମ୍ ଅଲସୋ ସେ ଅନ୍ୟ ଆମର ଯେଉଁ ବର୍ତ୍ତମାନ ଯେଉଁ ସୋଆ ଇନଷ୍ଟିଚ୍ୟୁଟ୍ ଅଛି ଲ ସ୍କୁଲ, କିମ୍ବା କିଟ୍ ଲ ସ୍କୁଲ, କିମ୍ବା ନ୍ୟାସନାଲ୍ ଲ ସ୍କୁଲ, କିମ୍ବା ବିଜିଏଲ୍, କିମ୍ବା ଜାଭିୟର, ଯେଉଁଠିକି ଗଲେ ହେଲେ ମଧ୍ୟ ୟୁନିଭର୍ସିଟି ଲ କଲେଜର ଷ୍ଟୁଡେଣ୍ଟମାନେ ହିଁ ଲେକ୍ଚରସିପ୍ କରୁଛନ୍ତି କିମ୍ବା ରିଡର୍ ଅଛନ୍ତି। ସେଇଟା ମଧ୍ୟ ଅନାଦର ପ୍ରାଇଡ୍ ହେଉଛି ଆମ ୟୁନିଭର୍ସିଟି ଲ କଲେଜର। ଯେହେତୁ ଏଇଟା ଗଭର୍ଣ୍ଣମେଣ୍ଟ କଲେଜ, ବହୁତ ଇନଫ୍ରାଷ୍ଟ୍ରକ୍ଚର କମ୍, ଟିଚର କମ୍, ଫାକଲ୍ଟି କମ୍, ଷ୍ଟିଲ୍ ଦେନ୍ ଆମେ ଗେଷ୍ଟ ଫାକଲ୍ଟିକୁ ନେଇକି ଏଇ ଅନୁଷ୍ଠାନ ଗଢ଼ିଛୁ। କାହିଁକି ଆମର ଯେଉଁ ଗୋଟେ ରହୁଛି ଯେ ବିଲଙ୍ଗିଂନେସ୍ ଯେଉଁ ରହୁଛି, ପ୍ରତ୍ୟେକ ଗେଷ୍ଟ ଟିଚର କିମ୍ବା ଟିଚର ସମସ୍ତେ ଭାବୁଛନ୍ତି ଯେ ଏଇଟା ମୋର, ଏଇଟା ମୋ କଲେଜ, ସେଇ ପିଲାମାନେ ମଧ୍ୟ ବହୁତ ଚେଷ୍ଟା କରୁଛନ୍ତି, ସେଇଥିପାଇଁ ଏ କଲେଜ ଆଗକୁ ଯାଉଛି। ଆଉ ଆଜିର ଯେଉଁ ପ୍ରୋଗ୍ରାମ, ଏଇ ଦୁଇ ଦିନର ପ୍ରୋଗ୍ରାମ, ଆମ ଅର୍ଗାନାଇଜର 7-8ଟା ଡିଭିଜନରେ ଥିଲେ ଅର୍ଗାନାଇଜର, ସମସ୍ତେ ସେଇ ଅର୍ଗାନାଇଜର ମାନେ ସେମାନଙ୍କର ସ୍ୱତନ୍ତ୍ର ଭାବରେ ବୁଲି ଇଏ କରି ଏ ପ୍ରୋଗ୍ରାମଟାକୁ କଲେ। ମନରେ କୋହ ଓ କ୍ରୋଧ, କାହାକୁ ପଚାରିବେ ପ୍ରଶ୍ନ, କିଏ ଦେବ ଉତ୍ତର, ଆପଣଙ୍କ ପ୍ରଶ୍ନର ବେସାଲିସ ମଞ୍ଚ। ପ୍ରଶ୍ନକାଳ ସୋମବାରରୁ ଶୁକ୍ରବାର ରାତି 8:30।